ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ଅଧୀନରେ ବାହାରିଥିବା ନିଯୁକ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ନିଯୁକ୍ତିରେ ରହିଛି ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ପୋଷ୍ଟ କଥା ଯଦି ହେବା ରହିଛି ପୋଷ୍ଟ ଥେମେଟିକ୍ ଏକ୍ସପୋର୍ଟ ଫରେଷ୍ଟ୍ରି, ସେକେଣ୍ଡ ରହିଛି ଥେମେଟିକ୍ ଏକ୍ସପୋର୍ଟ ଏଗ୍ରିକଲଚର ଏବଂ ହର୍ଟିକଲଚର, ଥାର୍ଡ଼ ରହିଛି ଥେମେଟିକ୍ ଏକ୍ସପୋର୍ଟ ସଏଲ ଏବଂ ୱାଟର ମ୍ୟାନେଜମେଣ୍ଟ, ନେକ୍ସଟ ରହିଛି ଥେମେଟିକ୍ ଏକ୍ସପୋର୍ଟ ଫିସରିଜ ଏବଂ ଚାରୋଟି ପୋଷ୍ଟ ରହିଛି। ଚାରୋଟି ଗୋଟେ ଗୋଟେ ପୋଷ୍ଟ ଖାଲି ଚାରୋଟି ପୋଷ୍ଟ ଭ୍ୟାକେନ୍ସିଜ୍ ରହିଛି। ଯଦି ଆମେ ଏଜ୍ ଲିମିଟ୍ କଥା ହେବା ତାହେଲେ ରହିଛି ଥେମେଟିକ୍ ଏକ୍ସପୋର୍ଟ ଫରେଷ୍ଟ୍ରି ପାଇଁ 45 ବର୍ଷ ରହିଛି ମ୍ୟାକ୍ସିମମ୍ ଏଜ୍। ସେଭଳି ଥେମେଟିକ୍ ଏକ୍ସପୋର୍ଟ ଏଗ୍ରିକଲଚର ଏବଂ ହର୍ଟିକଲଚର ପାଇଁ ରହିଛି 45 ବର୍ଷ। ଥେମେଟିକ୍ ଏକ୍ସପୋର୍ଟ ସଏଲ ଏବଂ ୱାଟର ମ୍ୟାନେଜମେଣ୍ଟ ପାଇଁ ରହିଛି 45 ବର୍ଷ ଏବଂ ଥେମେଟିକ୍ ଏକ୍ସପୋର୍ଟ ଫିସରିଜ ପାଇଁ ରହିଛି ଏଜ୍ ରହିଛି ମ୍ୟାକ୍ସିମମ୍ 45 ବର୍ଷ। ଯଦି ଦରମା କଥା ହେବା ମାସିକ ଦରମା ରହିଛି 50,000 ଟଙ୍କା। ଫ୍ରେଣ୍ଡସ୍, ଆମେ ଥେମେଟିକ୍ ଏକ୍ସପୋର୍ଟ ଫରେଷ୍ଟ୍ରି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କଥା ହେବା, ଶିକ୍ଷାଗତ ଯୋଗ୍ୟତା କଥା ହେବା। ଶିକ୍ଷାଗତ ଯୋଗ୍ୟତା ରହିଛି BSc, ଯେଉଁ BSc କରିଥିବେ ସେମାନେ ଫରେଷ୍ଟ୍ରି ଏଗ୍ରିକଲଚରରେ କରିଥିବେ, କିମ୍ବା ଯଦି ସେହିଭଳି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହୁଛି ତାଙ୍କର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ଏବଂ ଇନଷ୍ଟିଚ୍ୟୁସନ୍ରୁ, ସେମାନେ ଇଲିଜିବୁଲ୍ ହେବେ ଏହି ପୋଷ୍ଟ ଥେମେଟିକ୍ ଏକ୍ସପୋର୍ଟ ଫରେଷ୍ଟ୍ରି ପାଇଁ। ନେକ୍ସଟ ରହିଛି ଥେମେଟିକ୍ ଏକ୍ସପୋର୍ଟ ଏଗ୍ରିକଲଚର ଏବଂ ହର୍ଟିକଲଚର। ଏ ପୋଷ୍ଟ ପାଇଁ ଆମେ ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା ତାହେଲେ ଯେଉଁ କ୍ୟାଣ୍ଡିଡ଼େଟ୍ ମାନେ ଆପ୍ଲାଏ କରିବେ ସେମାନେ କ୍ୱାଲିଫିକେସନ୍ ରହିବା ଆବଶ୍ୟକ BSc ଏଗ୍ରିକଲଚର ଏବଂ ହର୍ଟିକଲଚରରେ। ସେହିଭଳି ଯେଉଁ କ୍ୟାଣ୍ଡିଡ଼େଟ୍ ମାନଙ୍କର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହିଛି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ଏବଂ ଇନଷ୍ଟିଚ୍ୟୁସନ୍ରୁ, ସେମାନେ ଇଲିଜିବୁଲ୍ ରହିବେ। ଥାର୍ଡ଼ ରହିଛି ଥେମେଟିକ୍ ଏକ୍ସପୋର୍ଟ ସଏଲ ଏବଂ ୱାଟର ମ୍ୟାନେଜମେଣ୍ଟ। ସେହିଭଳି ତାଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି କଥା ହେବା, ତାଙ୍କ ଶିକ୍ଷାଗତ ଯୋଗ୍ୟତା ରହିବା ଆବଶ୍ୟକତା ଡିଗ୍ରୀ ଇନ୍ ସିଭିଲ ଏଗ୍ରି ଇଞ୍ଜିନିୟରିଂ, କିମ୍ବା ତା'ର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଯଦି ରହିଛି ସେମାନେ ଇଲିଜିବୁଲ୍ ରହିବେ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ଏବଂ ଇନଷ୍ଟିଚ୍ୟୁସନ୍ରୁ। ନେକ୍ସଟ ରହିଛି ଥେମେଟିକ୍ ଏକ୍ସପୋର୍ଟ ଫିସରିଜ। ଏହି ପୋଷ୍ଟ ପାଇଁ ଯଦି ଆମେ ଶିକ୍ଷାଗତ ଯୋଗ୍ୟତା କଥା ହେବା, ଯେଉଁ କ୍ୟାଣ୍ଡିଡ଼େଟ୍ ମାନେ BSc ଫିସରି ଏଗ୍ରିକଲଚର କରିଥିବେ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଏବଂ ଇନଷ୍ଟିଚ୍ୟୁସନ୍ରୁ, ସେମାନେ ଇଲିଜିବୁଲ୍ ହେବେ। ତ ଫ୍ରେଣ୍ଡସ୍, ଯଦି ଆମେ ନେକ୍ସଟ କଥା ହେବା ଏକ୍ସପିରିଏନ୍ସ ବା ଅଭିଜ୍ଞତା ଉପରେ, ତାହେଲେ 3 ବର୍ଷର ଏକ୍ସପିରିଏନ୍ସ ଆବଶ୍ୟକତା ରହିଛି ଏହି ଚାରୋଟି ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଆମେ ଯଦି ଏ ପୋଷ୍ଟକୁ ଆପ୍ଲାଏ କରିବାର କଥା ହେବା, ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡ଼େଟ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଫର୍ମାଟ୍ ରହିଛି ଆପ୍ଲିକେସନ୍ ଫର୍ମାଟ୍ ସହିତ ସେମାନଙ୍କର ଆଟେଷ୍ଟେଡ଼୍ ଫଟୋ କପି ରହିଛି, ଯାହା ଡକ୍ୟୁମେଣ୍ଟସ୍ ସାର୍ଟିଫିକେଟ୍ସ, ସେମାନେ ପଠାଇ ପାରିବେ ମିଶନ ଡାଇରେକ୍ଟର MGNREGS ଓଡ଼ିଶା ସୋସାଇଟି SIRD କ୍ୟାମ୍ପସ୍ ୟୁନିଟି ଆଟ୍ ଭୁବନେଶ୍ୱର, ପିନ୍କୋଡ଼୍ ଯାହା ରହିଛି 7510012 ଓଡ଼ିଶା। ଏ ଆଡ୍ରେସ୍ରେ ପଠାଇ ପାରିବେ ସେମାନଙ୍କର ଡକ୍ୟୁମେଣ୍ଟସ୍। ଡେଟ୍ ରହିଛି 23/10/2018, ଲାଷ୍ଟ ଡେଟ୍ ରହିଛି। କେବଳ ଆମେ ରେଜିଷ୍ଟର୍ଡ଼ ପୋଷ୍ଟ ସ୍ପିଡ଼ ପୋଷ୍ଟ କୋରି ହୋଇପାରିବା ଆପ୍ଲିକେସନ୍ଟିକୁ। ଫ୍ରେଣ୍ଡସ୍, ଏନ୍ଭଲପ୍ ଉପରେ ଲେଖିଦେବା କେଉଁ ପୋଷ୍ଟ ପାଇଁ ଆମେ ଆପ୍ଲାଏ କରୁଛେ। ତ ଫ୍ରେଣ୍ଡସ୍, ଏଇଠି ରହିଛି ଆପ୍ଲିକେସନ୍ ଫର୍ମ, ଯେଉଁ ଏଇ ଫର୍ମ ମାଧ୍ୟମରେ ଆମେ ଆପ୍ଲାଏ କରିବା ପୋଷ୍ଟଟିକୁ। ତ ଫ୍ରେଣ୍ଡସ୍, ପୋଷ୍ଟ ରହିଛି ଥେମେଟିକ୍ ଏକ୍ସପୋର୍ଟ, ଯାହା ଭ୍ୟାକେନ୍ସି ରହିଛି ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହା ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 23/10/2018। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।